କୋଟିଆକୁ ଆନ୍ଧ୍ରକୁ ଟେକିଦେବା ଷଡ଼ଯନ୍ତ୍ର ପଛରେ ଓଡ଼ିଶା ସରକାର କି? ସବୁ ତଥ୍ୟ ପ୍ରମାଣ ପରେ ବି ଚୁପ୍ ବସିଛି ଓଡ଼ିଶା। କୋଟିଆ ଡାକଘର ଓଡ଼ିଶା ପାଇଁ ବଡ଼ ପ୍ରମାଣ। କୋଟିଆ ଡାକଘରୁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି। କୋଟିଆ ଆନ୍ଧ୍ରର ନୁହେଁ, ଓଡ଼ିଶାର। କୋଟିଆ ଗ୍ରାମପୁଞ୍ଜକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ବର୍ଷ ବର୍ଷର ସୀମା ବିବାଦ ଦିନକୁ ଦିନ ବଢ଼ି ଚାଲିଛି। ଆନ୍ଧ୍ରର ଦାଦାଗିରି, କୋଟିଆ ପଞ୍ଚାୟତର ବିଭିନ୍ନ ଗାଁରେ ବାରମ୍ବାର ଅନୁପ୍ରବେଶ କରୁଛି ଆନ୍ଧ୍ର। ଏପରିକି ଓଡ଼ିଆ ଲୋକଙ୍କୁ ଜଗନ ସରକାରଙ୍କ ଯୋଜନା ମଧ୍ୟ ବାଣ୍ଟୁଛି, ହେଲେ ସବୁ ଜାଣି ଚୁପ୍ ବସିଛି ବିଜେଡ଼ି ସରକାର। ତେବେ ଏସବୁ ଭିତରେ କୋଟିଆ ଓଡ଼ିଶାର ହିଁ ଅଂଶବିଶେଷ ବୋଲି ବଡ଼ ପ୍ରମାଣ ସାମ୍ନାକୁ ଆସିଛି। କୋଟିଆରେ ଥିବା ପୋଷ୍ଟ ଅଫିସ୍ କହୁଛି କୋଟିଆ କୋରାପୁଟ ଜିଲ୍ଲାର ଏବଂ ଓଡ଼ିଶା ସୀମା ଅନ୍ତର୍ଗତ। କେନ୍ଦ୍ର ସରକାରଙ୍କ ଡାକ ବିଭାଗ କୋଟିଆକୁ ଓଡ଼ିଶାର ବୋଲି ସ୍ୱୀକୃତି ଦେଇଛି। ଏହାକୁ ପ୍ରମାଣ ରୂପେ ଉପସ୍ଥାପିତ କରିବା ପାଇଁ ଇଷ୍ଟର୍ନ ଇଣ୍ଡିଆ ଫିଲାଟେଲିକ୍ ଆସୋସିଏସନ୍ ଏବଂ ଇନ୍ଟାକ୍ ପକ୍ଷରୁ 300ରୁ ଉର୍ଦ୍ଧ୍ୱ ଚିଠି ପୋଷ୍ଟ କରାଯାଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆନ୍ଧ୍ର ଏବଂ ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ଉଭୟ ରାଜ୍ୟର ସମସ୍ତ ସାଂସଦ ଓ ବିଧାୟକଙ୍କୁ ଓଡ଼ିଶାରେ କୋଟିଆ ବା କୋଟିଆ ବିଲଙ୍ଗ୍ସ ଟୁ ଓଡ଼ିଶା ଶୀର୍ଷକ ଥିବା ଲଫାପା ପୋଷ୍ଟ କରିଛି ଇଷ୍ଟର୍ନ ଇଣ୍ଡିଆ ଫିଲାଟେଲିକ୍ ଆସୋସିଏସନ୍। ଅବିଭକ୍ତ କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ସଞ୍ଜୀବ ହୋତା, ଇଣ୍ଟାକ୍ ବିଶ୍ୱଜିତ ମହାନ୍ତି ଏବଂ ଅନିଲ ଧୀର ଏ ଉଦ୍ୟମ ଆରମ୍ଭ କରିଛନ୍ତି। ଯେତେବେଳେ ଭାରତୀୟ ଡାକ ସେବା 50 ବର୍ଷ ହେଲା କହିଆସୁଛି କି ସେଇଟା ଆମର ଓଡ଼ିଶାରେ ଅଛି, ତାଙ୍କର ଯେଉଁ ମୋହର ଲଗାଉଛନ୍ତି ତାଙ୍କର କ୍ୟାନସେଲେସନ୍, ସେଥିରେ ଓଡ଼ିଶାର ପିନ୍କୋଡ଼୍ ଅଛି, ତାହେଲେ ବିବାଦ କେଉଁଠି? ସେମାନେ ଯଦି ବଦମାସି କରୁଛନ୍ତି, ମଝି ମଝିରେ ପଳାଇ ଆସୁଛନ୍ତି, ଆକୁ ବନ୍ଦ କରିବାକୁ ପଡ଼ିବ। କାହିଁକି ସେ କୋଟିଆ ଓଡ଼ିଶାର ଥିଲା, ଅଛି ଆଉ ସଦାବେଳେ ରହିବ ବି। କୋଟିଆ ପୋଷ୍ଟ ଅଫିସର ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ବା ପିନ୍କୋଡ଼୍ 7640039। ଓଡ଼ିଶା ପୋଷ୍ଟାଲ ଡିଭିଜନ ଅଧିକୃତ ହୋଇଥିବା ଯୋଗୁଁ କେନ୍ଦ୍ର ସରକାର ଏହି ନମ୍ବର ମାଧ୍ୟମରେ କୋଟିଆକୁ ଓଡ଼ିଶାର ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟରେ ମଧ୍ୟ ତଥ୍ୟ ଉପସ୍ଥାପନ କଲାବେଳେ ଓଡ଼ିଶା ପକ୍ଷରୁ ଡାକଘର ସମ୍ପର୍କିତ ପ୍ରମାଣ ସହାୟକ ହୋଇପାରିବ ବୋଲି ଅବିଭକ୍ତ କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ସଞ୍ଜୀବ ହୋତା କହିଛନ୍ତି। ପୋଷ୍ଟ ଅଫିସ କୋଟିଆରୁ ଏଇଟା ପଠାଯିବ ଭୁବନେଶ୍ୱରକୁ। ଭାରତ ସରକାରଙ୍କ ପୋଷ୍ଟ ଅଫିସ କହୁଛି ଏଇ ପୋଷ୍ଟ ଅଫିସଟା ଓଡ଼ିଶା ଡିଭିଜନ ଅଣ୍ଡରରେ, ଓଡ଼ିଶା ପୋଷ୍ଟମାଷ୍ଟର ଜେନେରାଲଙ୍କର ଅଧିକୃତ। ଏହା ଠାରୁ ଅଧିକ ଆଉ କ'ଣ ପ୍ରମାଣ ଆପଣ ଚାହୁଁଛନ୍ତି? ଏନ୍ଭଲପ୍ ବହୁତ ଜାଗାକୁ ପଠାଯିବ। ଆମର ଓଡ଼ିଶାର ଯେତେକ MLA ଅଛନ୍ତି ଏବଂ MP ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆନ୍ଧ୍ରର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର MP, ତାଙ୍କର MLA, ତାଙ୍କୁ ପଠାଯିବ ଏବଂ ବିଭିନ୍ନ ଜାଗାରେ ଯେଉଁ ଟ୍ରିବ୍ୟୁନାଲ କେସ୍ ଚାଲିଛି ତାଙ୍କୁ ବି ପଠାଯିବ। ସେ ସମସ୍ତଙ୍କୁ ଆଡ୍ରେସ୍ କରାଯାଇକି ପଠାଯିବ ଏନ୍ଭଲପ୍। ଏଇ ଏନ୍ଭଲପ୍ ଠାରୁ ଆମେ ସେଥିରୁ ଆମ ଦାବିଟାକୁ ପୁନର୍ବାର ଆମେ ତାକୁ ସ୍ଥାପିତ କରିବୁ। କିଛି ଦିନ ତଳେ କୋଟିଆ ମାଟିକୁ ଯାଇ ଆନ୍ଧ୍ର ଗୋ ବ୍ୟାକ୍ ନାରା ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଦ୍ୱାରା ଓଡ଼ିଶା ସୀମା ସୁରକ୍ଷା ପାଇଁ ଓଡ଼ିଆ କେବେ ଚୁପ୍ ବସିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ତେବେ କୋଟିଆରେ ଥିବା ପୋଷ୍ଟ ଅଫିସ୍ ଭଳି ବଳିଷ୍ଠ ପ୍ରମାଣଗୁଡ଼ିକୁ ଓଡ଼ିଶା ସରକାର କେତେ ତତ୍ପରତାର ସହ ଉପସ୍ଥାପନ କରୁଛନ୍ତି, କେବଳ ତାକୁ ହିଁ ଅପେକ୍ଷା। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।